ପୁରୁଷଙ୍କ ପରି ବି ଅଛନ୍ତି ମହିଳା ନାଗାସାଧୁ। ନାଗାସାଧୁଙ୍କ ଜୀବନ ରହସ୍ୟମୟ। ପୁରୁଷଙ୍କ ପରି ରୁହନ୍ତିନି ନଗ୍ନ ମହିଳା ନାଗାସାଧୁଙ୍କ ଗୋଟିଏ ବସ୍ତ୍ରରେ ସାରା ଜୀବନ। 6-12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ନିୟମ ପାଳନ ପରେ ନାଗାସାଧୁ ହୁଅନ୍ତି ମହିଳା। ପୁରୁଷଙ୍କ ପରି ବି ଅଛନ୍ତି ମହିଳା ନାଗାସାଧୁ। ତେବେ କିପରି ହୋଇଥାଏ ମହିଳା ନାଗାସାଧୁଙ୍କ ଜୀବନ? ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ମହିଳା ସାଧୁ କ'ଣ କରନ୍ତି? ଏମାନଙ୍କର ଦିନଚର୍ଯ୍ୟା କିପରି ରୁହେ? ଏହି ମହିଳା ନାଗାସାଧୁ କ'ଣ ପୁରୁଷ ନାଗାସାଧୁଙ୍କ ପରି ଉଲଗ୍ନ ଅବସ୍ଥାରେ ରୁହନ୍ତି କି? ଏଭଳି ଅନେକ ପ୍ରଶ୍ନ ନିଶ୍ଚୟ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। ନାଗାସାଧୁଙ୍କ ରହସ୍ୟମୟ ଦୁନିଆ ବିଷୟରେ ଜାଣିବା ପାଇଁ ସବୁ ଲୋକଙ୍କର ଇଚ୍ଛା ଥିବ। ପୁରୁଷଙ୍କ ପରି ମହିଳା ନାଗାସାଧୁଙ୍କ ଜୀବନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ସମର୍ପିତ ହୋଇଥାଏ, ଆଉ ଏମାନଙ୍କ ଦିନର ଆରମ୍ଭ ଏବଂ ଶେଷ କେବଳ ପୂଜାପାଠରେ ହିଁ ହୋଇଥାଏ। ଯେତେବେଳେ ଜଣେ ମହିଳା ନାଗାସାଧୁ ହୋଇଯାଏ, ତାଙ୍କୁ ସମସ୍ତ ସାଧୁସନ୍ଥ ମାତା କହି ସମ୍ବୋଧିତ କରିଥାନ୍ତି। ମା ବାଡ଼ା ଏକ ଆଖଡ଼ା ଯେଉଁଥିରେ ମହିଳା ନାଗାସାଧୁମାନେ ଅଛନ୍ତି। ଉତ୍ତରପ୍ରଦେଶର ସଙ୍ଗମ ନଗରୀ ପ୍ରୟାଗରାଜରେ ପ୍ରତିବର୍ଷ ମାଘ ମେଳାର ଆୟୋଜନ ହୋଇଥାଏ। ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ସମେତ ବହୁ ସଂଖ୍ୟାରେ ସାଧୁସନ୍ଥ ଆସିଥାନ୍ତି। ଏହି ସାଧୁସନ୍ଥଙ୍କ ମଧ୍ୟରେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି ନାଗାସାଧୁ। ନାଗାସାଧୁଙ୍କ ବିଷୟରେ ସୂଚନା ଅର୍ଥାତ୍ ତଥ୍ୟ କମ୍ ଥିବାରୁ ଲୋକମାନେ ଏମାନଙ୍କ ବିଷୟରେ ଜାଣିବାକୁ ଅଧିକା ଆଗ୍ରହ ପ୍ରକାଶ କରିଥାନ୍ତି। ମହିଳା ନାଗାସାଧୁଙ୍କ ଜୀବନ ସବୁଠାରୁ ସ୍ୱତନ୍ତ୍ର ଭିନ୍ନ ହୋଇଥାଏ। ସାଂସାରିକ ଜୀବନକୁ ପରିତ୍ୟାଗ କରି ମହିଳା ନାଗାସାଧୁ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଥାନ୍ତି। ଏମାନଙ୍କ ଜୀବନ ଅନେକ କଷ୍ଟରେ ଭରି ରହିଥାଏ। ଦୁନିଆ ସହ ନାଗାସାଧୁଙ୍କର କିଛି ସମ୍ବନ୍ଧ ନଥାଏ। ପୁରୁଷ ନାଗାସାଧୁ ନଗ୍ନ ରହୁଥିବା ବେଳେ କିନ୍ତୁ ମହିଳା ନାଗାସାଧୁ ବସ୍ତ୍ର ପରିଧାନ କରିଥାନ୍ତି। ପୁରୁଷଙ୍କ ପରି ମହିଳାଙ୍କୁ ଦୀକ୍ଷା ଦିଆଯାଇ ନାଗା ବନାଯାଇଥାଏ। ମହିଳା ନାଗାସାଧୁମାନେ ନିଜ ମସ୍ତକରେ ତିଲକ ଲଗାଇବା ଜରୁରୀ ହୋଇଥାଏ। ଏମାନେ ସିଲେଇ ହୋଇନଥିବା ଗେରୁଆ ରଙ୍ଗର ମାତ୍ର ଗୋଟେ ହିଁ ବସ୍ତ୍ର ପିନ୍ଧିଥାନ୍ତି। ଏହି ବସ୍ତ୍ରକୁ ଗନ୍ତି କୁହାଯାଏ। ନାଗାସାଧୁ ହେବା ପୂର୍ବରୁ ପ୍ରଥମେ ମହିଳାଙ୍କୁ 6-12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟା ନିୟମ ପାଳନ କରିବାକୁ ପଡ଼ିଥାଏ। ଏଥିରେ ସଫଳ ହେଲେ ନାଗାସାଧୁ ହେବା ପାଇଁ ଅନୁମତି ମିଳିଥାଏ। ଖାଲି ସେତିକି ନୁହେଁ, ନାଗାସାଧୁ ହେବା ପୂର୍ବରୁ ମହିଳାଙ୍କ ଅତୀତ ଜୀବନ ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥାଏ। ଏଥିରୁ ଜଣାପଡ଼ିଥାଏ ଯେ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇପାରିବେ କି ନାହିଁ, କଠିନ ସାଧନା କରିପାରିବ କି ନାହିଁ, ତାହା ତାଙ୍କର ଅତୀତ କାହାଣୀରୁ ଜଣାପଡ଼ିଥାଏ। ତେବେ ଜଣେ ମହିଳା ନାଗାସାଧୁ ହେବା ପରେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିଥାଏ ଯେ ସେ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ପାଖରେ ସମର୍ପଣ ହୋଇଛନ୍ତି ବୋଲି। ଆଖଡ଼ାରେ ମହିଳା ସାଧୁଙ୍କୁ ମା ଏବଂ ନାଗିନ୍ ନାମରେ ଡକାଯାଇଥାଏ। ତେବେ ବହୁ କଠିନ ଆଉ ରହସ୍ୟମୟ ହୋଇଥାଏ ମହିଳା ନାଗାସାଧୁଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।